କୋଭିଡ୍ ମୃତ୍ୟୁର ସତ ରହସ୍ୟ ମଲେ ଯେତେ ପୋଡ଼ା ହେଲେ ସେତେ ହିସାବ ଅଡ଼ୁଆ କଲା କିଏ ସନ୍ଦେହ ଗ୍ରହରେ ବାଲେଶ୍ୱର କରୋନା ମୃତକଙ୍କ ସଂଖ୍ୟା ଅର୍ଗସ ହାତରେ ପ୍ରମାଣ ଦେଖିବା ଏକ୍ସକ୍ଲୁସିଭ୍ ରିପୋର୍ଟ ଶୀତଦିନେ ଆହୁରି ମାରାତ୍ମକ ରୂପ ନେଇପାରେ କୋଭିଡ୍ ସଂକ୍ରମଣ ଭାରତରେ ଆସିପାରେ କରୋନାର ଦ୍ୱିତୀୟ ଲହରୀ ନୀତି ଆୟୋଗ ସଦସ୍ୟ ବିକେ ପାଲ୍ଙ୍କ ଚେତାବନୀ କହିଲେ ଏବେ ବି ଦେଶର 90% ଲୋକ ସଂକ୍ରମଣ ଦୃଷ୍ଟିରୁ ସମ୍ବେଦନଶୀଳ ତିର୍ତ୍ତୋଳ ଉପନିର୍ବାଚନ ତାତି ବିଜେପି ରାଜ୍ୟ ଉପସଭାପତି ଭୃଗୁ ବକ୍ସିପାତ୍ରଙ୍କ ଗାଡ଼ି ଭଙ୍ଗାରୁଜା ଆନନ୍ଦ ମଣ୍ଡପ ବିଜେପି ନିର୍ବାଚନୀ ଅଫିସ୍ ସମ୍ମୁଖରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ତିର୍ତ୍ତୋଳ ଥାନାରେ ଏତଲା ଆଜିଠୁ ତିନି ଦିନ ରାଜ୍ୟରେ ଲଘୁଚାପ ବର୍ଷା ପାଞ୍ଚ ଜିଲ୍ଲାକୁ ବେଲ ୱାର୍ଣ୍ଣିଂ ଝଡ଼ ତୋଫାନ ସହ ବଜ୍ରପାତ ଆଶଙ୍କା ନେଇ 16 ଜିଲ୍ଲାକୁ ସତର୍କ ସୂଚନା ଜଳସମ୍ପଦ ବିଭାଗ ନଜରରେ ଦୁର୍ବଳ ନଦୀବନ୍ଧ ବ୍ୟବସ୍ଥାର ବିକଳ ଚିତ୍ର ରାଜସ୍ୱ ମନ୍ତ୍ରୀ ସୁଧା ମାରଣ୍ଡିଙ୍କ ଅଞ୍ଚଳରୁ ଆସିଲା ଛାତି ତରା ଦୃଶ୍ୟ ଭରା ନଈରେ ଖଟିଆରେ ପାର ହେଲେ ଗର୍ଭବତୀ ଠିକ୍ ସମୟରେ ହସ୍ପିଟାଲରେ ନ ପହଞ୍ଚିବାରୁ ଜନ୍ମ ହେଲା ମୃତ ଶିଶୁ ଆଉ ତିନି ଦିନ ପରେ ଧରାପୃଷ୍ଠରେ ଅବତରଣ କରିବେ ମା ଦୁର୍ଗା ମୂର୍ତ୍ତି ନିର୍ମାଣରେ ନିମଗ୍ନ କାରିଗର ହେଲେ ଏଯାଏ ମୂର୍ତ୍ତି ଉଚ୍ଚତା ବିବାଦରେ ପଡ଼ିନି ପୂର୍ଣ୍ଣଚ୍ଛେଦ ଆଜି ଆସିବ ରାୟ ଏବଂ ଆଇପିଏଲ୍ ଇତିହାସରେ ନିଆରା ରେକର୍ଡ ଦୁଇଟି ସୁପର ଓଭର ଖେଳି ମୁମ୍ବାଇକୁ ମା ଦେଲା ପଞ୍ଜାବ 177 ରନ୍ ଟାର୍ଗେଟରେ ପିଛା କରି 20 ଓଭରରେ 6 ୱିକେଟ୍ ହରାଇ 176 କରିଥିଲା କିଙ୍ଗସ୍ ଇଲେଭେନ୍